ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମେଲବୋର୍ଣ୍ଣରେ ଖେଳାଯାଉଛି। ଏହି ମ୍ୟାଚ୍ ସମୟରେ ଏପରି ଏକ ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଥିଲା ଯେଉଁଥିପାଇଁ ଷ୍ଟାଣ୍ଡରେ ଉପସ୍ଥିତ ଥିବା ଏକ ପ୍ରେମୀ ଯୁଗଳ ଭୟଭୀତ ହୋଇଥିଲେ। ଭୁଲ କ୍ୟାମେରା ଆଙ୍ଗେଲ ଯୋଗୁଁ ପ୍ରେମୀ ଯୁଗଳଙ୍କର ଏକ ବ୍ୟକ୍ତିଗତ ମୁହୂର୍ତ୍ତ କଏଦ ହୋଇଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରେମୀ ଯୁଗଳଙ୍କ ବ୍ୟକ୍ତିଗତ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ କ୍ୟାମେରାମ୍ୟାନ୍ ପ୍ରଥମେ ମ୍ୟାଚ୍ ଉପରେ ଧ୍ୟାନ ଦେଇଥିଲେ, କିନ୍ତୁ ତାପରେ ହଠାତ୍ କ୍ୟାମେରା ଷ୍ଟାଡିୟମ୍ ଆଡ଼କୁ ଗଲା, ଯେଉଁଠାରେ ଜଣେ ପ୍ରେମୀ ଯୁଗଳ ବସିଥିଲେ ଏବଂ କ୍ୟାମେରା ଦେଖିବା ପରେ ପ୍ରେମୀ ଯୁଗଳ ସମ୍ପୂର୍ଣ୍ଣ ନର୍ଭସ୍ ହୋଇଯାଇଥିଲେ। ପୁଅ ମୁହଁ ଲୁଚାଇବା ଆରମ୍ଭ କରିଥିଲେ ଏବଂ ଯୁବତୀ ମଧ୍ୟ ନିଜକୁ ଅସହଜ ମନେ କରି ମୁଣ୍ଡରେ ଓଢ଼ଣୀ ବାନ୍ଧି ବାହାରକୁ ଆସିଥିଲେ।